କନ୍ୟା ଆଶ୍ରମରେ ଛାତ୍ରୀମାନଙ୍କୁ ଅସଦାଚରଣ ଅଭିଯୋଗ, ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ କସ୍ତୁରବା ଗାନ୍ଧୀ କନ୍ୟାଶ୍ରମରେ ଛାତ୍ରୀମାନଙ୍କୁ ସ୍କୁଲର ଶିକ୍ଷକ ପ୍ରତାପ ନନ୍ଦ ଅସଦାଚରଣ କରିବା ଅଭିଯୋଗ ହୋଇଛି। ସୂଚନା ମତେ ପ୍ରତ୍ୟେକ ଦିନ ଶିକ୍ଷକ ନନ୍ଦ ମଦ୍ୟପାନ କରି ସ୍କୁଲକୁ ଆସି ଛାତ୍ରୀମାନଙ୍କୁ ପ୍ରତ୍ୟେକ ଦିନ ଅସଦାଚରଣ କରୁଥିବା ନେଇ ଶେଷରେ ଆଜି ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପକାଇଛନ୍ତି। ବ୍ରାହ୍ମଣୀ ସ୍କୁଲରେ ତାଲା ଦେଇଥିଲେ କାରଣଟା କ'ଣ? ଦେଖନ୍ତୁ, ବ୍ରାହ୍ମଣୀ ସ୍କୁଲ ତାଲା ଦେବାର ମାନେ ଆମର ସେ ପ୍ରତାପ ନନ୍ଦ ବୋଲି ଯେନ୍ ମାଷ୍ଟର୍ଟି ଅଛନ୍, ସେ ସମସ୍ତଙ୍କୁ ମିଶିବାକୁ, ଛୁଆମାନଙ୍କୁ ଯାହା ମିଶିବାକୁ କରୁଛେ, ଆମର ମ୍ୟାଡ଼ାମମାନଙ୍କୁ ବି ମିଶିବାକୁ କରୁଛେ, ସ୍କୁଲ ମାଷ୍ଟର୍ମାନଙ୍କୁ ବି। ସେଥିରେ ଆମେ ତାର ଟ୍ରାନ୍ସଫର୍ ହେଲା ଦରକାର। କମିଟି ଥିଲେ ଗାଁର ସମସ୍ତ ହଁ ଅଭିଯୋଗ ଆସିଥିବାର କଥାଟା ମୁଁ ବି ଜାଣିଛି, ଆଉ ତେଣୁକରି ମୁଁ ଇନକ୍ୱାରି ପାଇଁ ଆମର ଜଣେ ଏବିଓ ଡିଆର୍ସିସି କମ୍ ଏବିଓ ଶ୍ରୀ ନାରାୟଣ ଭୋଇଙ୍କୁ ମୁଁ ପଠାଇଛି। ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ ଆସିନାହିଁ, ଇନକ୍ୱାରି ରିପୋର୍ଟ ଆସିଲା ପରେ ତା ଉପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।